ନମସ୍କାର, ମାମା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାଆଙ୍କ ହାତ ତିଆରି ପଖାଳର ରେସିପିଟି ମୁଁ ଆଜି ନେଇ ଆସିଛି। ସେଥିପାଇଁ ମୁଁ ସମଲରୁ କିଛି ଯାଇକି ମାଛ ନେଇକି, ଆଜି ଥିଲା ବୁଧବାର, ନେଇକି ପଳେଇ ଆସିଲି। ଦେଖନ୍ତୁ, ସେ ପୁରା ହେଲିକପ୍ଟର ପରି ମାଛ ସେଇଠି ଥୁଆ ହେଇଛି। ମୁଁ ତା'ର ଛୋଟ ମାଛ ନେଇ ଆସିଲି। ମାଛକୁ ଆମେ ଭଲ ଭାବରେ ଧୋଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଫିସ୍ ମସଲା, ବ୍ଲାକ୍ ପେପର୍, ସୋରିଷ ପେଷ୍ଟ 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, କଞ୍ଚା ଲଙ୍କା ରସୁଣ ମୁଁ କିଛି ଛେଚା ପକାଇ ନେଉଛି, ତେଲ 2 ଚାମଚ ପକାଇକି ମାଛକୁ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଓଡ଼ିଆ ଘରର ପଖାଳ ଭାତ ମାନେ ମାଛ ଭଜା ତ ନିଶ୍ଚିନ୍ତ। ମାଆଙ୍କ ହାତ ତିଆରି ମାଛ ଭଜା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲା, ତେଲ ପଡ଼ିଗଲା, ମାଛ ସବୁ ଦେଇ ଦିଆହେଲା। ମାଛ ଭଜା ଏପଟ ସେପଟ ଲେଉଟେଇ ଦେଲା ପରେ ମାଛ ଭଜା ରେଡ଼ି ହେଇଗଲା। ତାକୁ ଦେଖନ୍ତୁ, ମୁଁ ସବୁ ବାହାର କରିନେଲି। ଓଡ଼ିଆ ଘରର ପଖାଳ ମାନେ ତ ନିଶ୍ଚିନ୍ତ ଭାବରେ ଶାଗ ଥିବ। ସେଥିପାଇଁ ଦେଖନ୍ତୁ, ମୁଁ ତେଲ ପକାଇ ନେଲି, ପିଆଜ ଲଙ୍କାକୁ ଭଲ ଭାବରେ ଭାଜି ନେଲି, ସେଇଥିରେ ସୁନସୁନିଆ ଶାଗ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏପଟ ସେପଟ ଚଲେଇ ଦେବା ପରେ ଆମର ଶାଗ ରେଡ଼ି ହେଇଯିବ। ଆସିଥିବା ବାଲି ଛତୁକୁ କିଛି ଭାଜି ନେବା, ତା ସାଥିରେ ବାଡ଼ିରେ ଫଳିଥିବା ଭେଣ୍ଡିକୁ କିଛି ଭାଜି ନେବା। ମାଆଙ୍କ ହାତ ତିଆରି ପଖାଳରେ ମାଛ ଭଜା, ପଖାଳ, ଚିଙ୍ଗୁଡ଼ି ଭଜା, ବାଲି ଛତୁ, ସୁନସୁନିଆ ଶାଗ, ଭେଣ୍ଡି ଭଜା, ଏମିତି ନେଇକି ପଖାଳଟି ରେଡ଼ି ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।